ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ ଆମ ମନ୍ତ୍ର ବିଜ୍ଞାନ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ବନ୍ଧୁଗଣ, ଆଜି ମୁଁ ଏହି ଭିଡ଼ିଓ ମାଧ୍ୟମରେ ଆପଣ ସମସ୍ତଙ୍କୁ ଗୋଟିଏ ଚମତ୍କାର ତାନ୍ତ୍ରିକ ପ୍ରୟୋଗ ବିଧି ବିଷୟରେ କହିବାକୁ ଯାଉଛି, ଯାହାକି ଆପଣମାନେ କେବଳ ଗୋଟିଏ ଘଣ୍ଟା ଭିତରେ ଯେକୌଣସି ବ୍ୟକ୍ତିଙ୍କୁ କିମ୍ବା ଆପଣଙ୍କର ପ୍ରେମିକାଙ୍କୁ କିମ୍ବା ଆପଣଙ୍କର ପଡ଼ୋଶୀ ଭାଉଜଙ୍କୁ ମଧ୍ୟ ଆପଣଙ୍କର ବଶରେ କେବଳ ଗୋଟିଏ ଦିନ ଭିତରେ ରଖିପାରିବେ। ତ ବନ୍ଧୁଗଣ, ଆପଣମାନଙ୍କୁ କେବଳ ଗୋଟିଏ ଚେରର ଆବଶ୍ୟକ ହେବ। ତ ବନ୍ଧୁଗଣ, ଚାଲନ୍ତୁ ଆପଣମାନେ ଏହି ପ୍ରୟୋଗଟିକୁ କେମିତି କ'ଣ କରିବେ ଏବଂ କାହା ସାହାଯ୍ୟରେ କରିବେ, ଚାଲନ୍ତୁ ମୁଁ ଆପଣ ସମସ୍ତଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ସବୁକିଛି ବିଧିବିଧାନ ଜଣାଇ ଦେବି। କିନ୍ତୁ ତାରି ପୂର୍ବରୁ ଯଦିଚ ଆପଣମାନେ ଆମ ଏହି ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚୟ ଗୋଟେ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାରି ଫଳରେ ଆମେ ଯେତେ ବି ନୂଆ ଭିଡ଼ିଓ ଅପଲୋଡ଼ କରିବୁ, ସାଙ୍ଗେ ସାଙ୍ଗେ ଆପଣଙ୍କର ମୋବାଇଲ ପାଖକୁ ତାହାରି ନୋଟିଫିକେସନ୍ ସର୍ବପ୍ରଥମେ ପହଞ୍ଚିଯିବ। ବନ୍ଧୁଗଣ, ଯଦିଚ ଆପଣଙ୍କର ପ୍ରେମିକା ଆପଣଙ୍କୁ ଯଦି ବି ଧୋକା ଦେଇ ଚାଲିଯାଇଛି ବା ଆପଣଙ୍କର ଯଦି ବି ବ୍ରେକଅପ୍ ହୋଇଯାଇଛି, ତାହେଲେ ଆପଣମାନେ ଜମାରୁ ବି ଚିନ୍ତା କରନ୍ତୁ ନାହିଁ, କାହିଁକି ନା ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣ ସମସ୍ତଙ୍କୁ ଗୋଟିଏ ଏମିତି ଏକ ଶକ୍ତିଶାଳୀ ପ୍ରଚଣ୍ଡ ବଶୀକରଣ ପ୍ରୟୋଗ ବିଧି ବିଷୟରେ ଜଣିବାକୁ ଯାଉଛି। ତ ଆପଣମାନେ ଏହି ଭିଡ଼ିଓକୁ ନିଶ୍ଚୟ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ ଏବଂ ଭିଡ଼ିଓଟି ଯଦି ବି ଭଲ ଲାଗିବ, ତାହେଲେ ନିଶ୍ଚୟ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ଆପଣଙ୍କର ସାଙ୍ଗସାଥିମାନଙ୍କୁ ମଧ୍ୟ ସେୟାର କରିବେ। ଯଦିଚ ଆପଣମାନେ ମନ୍ତ୍ର, ଯନ୍ତ୍ର, ୟନ୍ତ୍ର ଏବଂ ତନ୍ତ୍ର ଉପରେ ବିଶ୍ୱାସ କରନ୍ତି, ତାହେଲେ ତାରି ପୂର୍ବରୁ ମୁଁ ଆପଣମାନଙ୍କୁ ଗୋଟିଏ ସୂଚନା ଜଣାଇ ଦେଉଛି। ଦେଖନ୍ତୁ, ଯେଉଁ ଭାଇ ଓ ଭଉଣୀମାନଙ୍କୁ ପୋଷା ନକ୍ଷତ୍ରରେ ପ୍ରସ୍ତୁତ ହୋଇଥିବା ତାବିଜ ଯଦି ବି ଆପଣମାନଙ୍କୁ ଦରକାର ଥାଏ, ତାହେଲେ ନିଶ୍ଚୟ ଆମର ଏ ନମ୍ବରରେ ଯୋଗାଯୋଗ କରିକି ଅର୍ଡ଼ର କରିପାରିବେ। ଯାହାକି ଏହି ତାବିଜର କ'ଣ କ'ଣ କାମ, ଚାଲନ୍ତୁ ମୁଁ ଆପଣମାନଙ୍କୁ ସେଇଟା ଜଣାଇ ଦେଉଛି। ସର୍ବପ୍ରଥମ ଅଛି ସର୍ବଜନ ବଶୀକରଣ, ସର୍ବକାର୍ଯ୍ୟ ସିଦ୍ଧି, ସର୍ବମୋହିନୀ, ସ୍ୱାମୀ ବଶୀକରଣ, ସ୍ତ୍ରୀ ବଶୀକରଣ, ବେପାର ବୃଦ୍ଧି, ଶତ୍ରୁ ବଶୀକରଣ, ମୋହିନୀ ବଶୀକରଣ, ପ୍ରେମ ସମସ୍ୟା, ବିବାହ ସମସ୍ୟା, ଚାକିରି ସମସ୍ୟା, କୋର୍ଟ କଚେରୀ ସମସ୍ୟା, ଭୂତ ପ୍ରେତ ଠାରୁ ରକ୍ଷା, ଧନ ବୃଦ୍ଧି ଏବଂ ନବଗ୍ରହ ପାଇଁ ଏସବୁ କାମ କରିଥାଏ। ଯଦି ବି ଆପଣମାନଙ୍କୁ ଏଇଟା ଯଦି ବି ଦରକାର ଥାଏ, ତାହେଲେ ନିଶ୍ଚୟ ଆମର ଏଇ ନମ୍ବରରେ ଯୋଗାଯୋଗ କରିକି ଅର୍ଡ଼ର କରିପାରିବେ। ତ ବନ୍ଧୁଗଣ, ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ଆପଣଙ୍କର ମୋବାଇଲ ସ୍କ୍ରିନରେ ଗୋଟିଏ ଗଛଟିଏ ଶୋ ହେଉଛି। ଏଇଟା ହେଉଛି ଲାଜକୁରି ଲତା ବା ଗଛ। ତ ବନ୍ଧୁଗଣ, ଆସନ୍ତାକାଲି ଏଇ ଗଛରୁ ଖଣ୍ଡିଏ ଚେର ଉପାଡ଼ି ଆଣିବେ, ଯାହାକି ଆପଣମାନେ ଆସନ୍ତାକାଲି ସକାଳୁ ଉଠିବେ, ଯାହାକି ବ୍ରହ୍ମ ମୁହୂର୍ତ୍ତରେ ଉଠିବେ ଏବଂ କରନ୍ୟାସ, ଅଙ୍ଗନ୍ୟାସ ଏବଂ ଦେହ ଶୁଦ୍ଧି କରିକି ଏଇ ଗଛକୁ ଯିବେ ଏବଂ ଗଲା ପରେ ଏଇ ଗଛକୁ ବିଧିବିଧାନ ଅନୁଯାୟୀ ନିମନ୍ତ୍ରଣ କରିବେ। ଯଦିଚ ଆପଣମାନେ କେମିତି ନିମନ୍ତ୍ରଣ କରାଯାଏ ସେଇଟା ଜାଣିନାହାନ୍ତି, ତାହେଲେ ନିଶ୍ଚୟ ଆମରି ପୂର୍ବ ଅପଲୋଡ଼ ଭିଡ଼ିଓ ଦେଖି ରଖନ୍ତୁ, କାହିଁକି ନା ସେହି ଭିଡ଼ିଓ ମାଧ୍ୟମରେ ସବୁକିଛି ବିଧିବିଧାନ ଭଲ ଭାବରେ କୁହାଯାଇଛି। ତ ଏହି ଗଛକୁ ବିଧିବିଧାନ ଅନୁଯାୟୀ ନିମନ୍ତ୍ରଣ କରିବେ ଏବଂ ଆପଣମାନେ ଘରକୁ ଚାଲି ଆସିବେ ଏବଂ ଠିକ୍ ସନ୍ଧ୍ୟା ବେଳକୁ, ମାନେ ସୂର୍ଯ୍ୟ ଅସ୍ତ ହେଲା ବେଳକୁ ଏହି ଗଛକୁ ଯିବେ ଏବଂ ଖଣ୍ଡିଏ ଚେର ଉପାଡ଼ି ଆଣିବେ। ତାହାପରେ ସେହି ଚେରକୁ ଗୋଟିଏ ତମ୍ବାର ଡେଉଁରିଆ ଭିତରେ ଭର୍ତ୍ତି କରିଦେବେ ଏବଂ ଆପଣଙ୍କର ହାତ ମୁଠାରେ ତାହାକୁ ଧରିବେ ଏବଂ ଦେଖନ୍ତୁ, ଆପଣଙ୍କର ମୋବାଇଲ ସ୍କ୍ରିନରେ ଗୋଟିଏ ମନ୍ତ୍ରଟିଏ ଶୋ ହେଉଛି। ଏହି ମନ୍ତ୍ରକୁ ଆପଣମାନେ କେବଳ 701 ବାର ଉଚ୍ଚାରଣ କରିବେ ଏବଂ ଯାହାକୁ ଆପଣମାନେ ବଶୀଭୂତ କରିଛନ୍ତି, ତାରି ନାମ ସାତ ଥର ଉଚ୍ଚାରଣ କରିବେ ଏବଂ ତହିଁରେ ପାଞ୍ଚ ଥର ଫୁଙ୍କ ମାରିବେ। ତାହାପରେ ସେହି ଡେଉଁରିଆକୁ ଆପଣମାନେ ଗୋଟିଏ ନାଲି ସୂତା ମାଧ୍ୟମରେ ଆପଣଙ୍କର ବେକରେ ବାନ୍ଧିଦେବେ। ତାହାପରେ ଦେଖିବେ, ଠିକ୍ ଗୋଟିଏ ଦିନ ଗଲା ପରେ ଆପଣମାନେ ଯାହାକୁ ବଶୀଭୂତ କରିଛନ୍ତି, ସେହି ବ୍ୟକ୍ତିଟି ଆପଣଙ୍କୁ ଫୋନ୍ କରିବ ଏବଂ ଆପଣଙ୍କ ସହିତ କଥାବାର୍ତ୍ତା ହେବାକୁ ଲାଗିବ ଏବଂ ଆପଣମାନେ ତାହାକୁ ଯାହା କହିବେ ସେ ଆପଣଙ୍କ କଥା ନିଶ୍ଚୟ ମାନିବ ହିଁ ମାନିବ। ତ ବନ୍ଧୁଗଣ, ଆପଣମାନେ ଏହି ପ୍ରୟୋଗଟିକୁ ଦେଖି ଚାହିଁକି କରିବେ। ତ ମୁଁ ଆଶା କରୁଛି ଆପଣମାନେ ମୋର ଏଇ କଥାଟିକୁ ଠିକ୍ ଭଲ ଭାବରେ ବୁଝି ଯାଇଥିବେ। ଯଦିଚ ଆପଣମାନଙ୍କୁ ଆମ ଏଇ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଆପଣଙ୍କର ସାଙ୍ଗସାଥିମାନଙ୍କୁ ମଧ୍ୟ ସେୟାର କରନ୍ତୁ। ତ ବନ୍ଧୁଗଣ, ଆଜିର ଭିଡ଼ିଓ ଏତିକି ହିଁ। ତ ରହିଲି, ନମସ୍କାର।